ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଚାଲିଛି ଜାତିସଂଘର ଜେନେରାଲ ଆସେମ୍ବଲି, କିମ୍ବା ଆମେ କହିପାରିବା ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି। ସବୁ ଦେଶ ଭଳିଆ ପାକିସ୍ତାନକୁ ବି ଆକ୍ଚୁଆଲି ଆମେ କହିପାରିବା ପରମିସନ ଅଛି ଜେନେରାଲ ଆସେମ୍ବଲିର ତାର ନିଜ ଦେଶର ଅସୁବିଧା କ'ଣ ଅଛି ସେ କଥା ଉଠାଇବା ପାଇଁ। ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ତାଙ୍କ ଦେଶର ଅସୁବିଧାକୁ ନେଇକି ଯେତିକି ସମୟ ବି କଥା ହେଲେ ସେ ବିଷୟରେ ସବୁଠାରୁ ଅଧିକା ଥିଲା ଭାରତ ଏଗେନଷ୍ଟରେ କହିବା, କିମ୍ବା ଭାରତରେ ଦୁର୍ଗୁଣ ଗାଇବା। ତାପରେ ଆମେ କହିପାରିବା ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ଯେଉଁ ଜବାବ ଦେଇଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଦେଇନାହାନ୍ତି, କିମ୍ବା ବିଦେଶ ମନ୍ତ୍ରୀ ଦେଇନାହାନ୍ତି, କିମ୍ବା ଫାଇନାନ୍ସ ସେକ୍ରେଟେରୀ, କିମ୍ବା କେହି ଦେଇନାହାନ୍ତି, ଦେଇଛନ୍ତି ସାଧାରଣ ଗୋଟେ ଆମେ କହିପାରିବା ଆଇଏଏଫ୍ ଅଫିସର, ଭାରତର ଜଣେ ଆଇଏଏସ୍ ଅଫିସର ୟଙ୍ଗ ଲେଡ଼ି ଜଣେ ଇମ୍ରାନ ଖାନ୍ଙ୍କୁ ଜବରଦସ୍ତ ଉତ୍ତର ଦେଇଛନ୍ତି, ଯାହାଫଳରେ କି ଆମେ କହିପାରିବା ପ୍ରଧାନମନ୍ତ୍ରୀ ହିସାବରେ ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ ଦୁଃଖଦ ଘଟଣା ମଧ୍ୟ ଏହା ପାକିସ୍ତାନକୁ କୁହାଯାଇପାରେ। ଡିଟେଲ୍ସ ମୁଁ କଥା ହେବି କେମିତି ଭାବରେ ଉତ୍ତର ରଖିଛନ୍ତି ଭାରତର ୟଙ୍ଗ ଆଇଏଫ୍ଏସ୍ଏଲ୍ ଲେଡ଼ି। ଓକେ, ଆପଣ ଦେଖିପାରୁଥିବେ ସ୍ନେହା ଦୁବେ, ଯାହାଙ୍କ ନାଁ ଇଏ ଦ ୟଙ୍ଗ ଡିପ୍ଲୋମାଟ ହୁ ହିଟ୍ ଆଉଟ୍ ଏଟ୍ ଦ ପାକିସ୍ତାନ ଫର୍ ସେଲ୍ଟରିଂ ଟେରୋରିଷ୍ଟ ଏଟ୍ ଦ ୟୁଏନ୍ଜିଏ। ଯେତେ ସମୟ ଆକ୍ଚୁଆଲି ଇମ୍ରାନ ଖାନ୍ ତାଙ୍କ ସ୍ପିଚ୍ରେ କହିଥିଲେ କି ସବୁ ସମୟରେ ଆକ୍ଚୁଆଲି ସେ ୟୁଜ୍ କରିଥିଲେ ଭାରତ ଯାହା ବି କରିଛି ଆର୍ଟିକିଲ 370 ହଟେଇ ଦେଇକି, କିମ୍ବା ଆମେ କହିପାରିବା 35A ହଟେଇକି ଜାମ୍ମୁ କାଶ୍ମୀରରୁ ବହୁତ ବଡ଼ ଭୁଲ କରିଛି, ତେଣୁ ଭାରତକୁ ଯଥା ସମ୍ଭବ କିମ୍ବା ଯଥା ଶୀଘ୍ର ପାକିସ୍ତାନ ଅପୁପାଏଡ୍ କାଶ୍ମୀର ଏରିଆରେ ସମସ୍ତ ପ୍ରକାର ଲୋକଙ୍କୁ ପ୍ଲେବିସାଇଟ୍ କରେଇକି କିମ୍ବା ଭୋଟିଂ କରେଇକି ଜଣେଇବା ଦରକାର କି ସେମାନେ ଆକ୍ଚୁଆଲି ପାକିସ୍ତାନ ସହିତ ରହିବା ପାଇଁ ଚାହୁଁଛନ୍ତି ନା ଭାରତ ସହିତ ରହିବା ପାଇଁ ଚାହୁଁଛନ୍ତି। ଏ କଥା ଯେଉଁ କହୁଛନ୍ତି ଇମ୍ରାନ ଖାଁ, ଇମ୍ରାନ ଖାଁ ପ୍ରଥମ ପ୍ରଧାନମନ୍ତ୍ରୀ ନୁହନ୍ତି ପାକିସ୍ତାନରେ ଯିଏକି ଏଇ କଥା କହୁଛନ୍ତି, ଲୋକଙ୍କୁ ପଚାର ଭୋଟିଂ କରିକି ସେମାନେ କାହା ସହିତ ରହିବା ପାଇଁ ଚାହୁଁଛନ୍ତି, ଭାରତ ସହିତ କି ପାକିସ୍ତାନ ସହିତ। ଏ ସମସ୍ତ ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ଆମେ କହିପାରିବା ପାକିସ୍ତାନରେ ସମସ୍ତେ ଏ କଥା କହନ୍ତି। ସେକେଣ୍ଡ କଥା ହେଲା ପାକିସ୍ତାନ ଯେଉଁ ବର୍ତ୍ତମାନ ଏ କଥା କହିଲା କି ଭାରତ ଯେଉଁ ପ୍ରକାର କାମ କରୁଛି ସନ୍ତ୍ରାସବାଦୀକି ନେଇକି, ତ ସେସବୁ କଥା ବି କେବେ ବି ଭାରତ ଠିକ୍ କରୁନାହିଁ, ତେଣୁ ଏସବୁ କଥାକୁ ନେଇକି ଯେତେବେଳେ ଭାରତର ୟଙ୍ଗ ଆଇଏଏସ୍ ଅଫିସର ଆଇପିଏସ୍ ଅଫିସର ଏନ୍ସର ରଖିଥିଲେ, ସେ କଥା କହିଥିଲେ ଭାରତ ଭଳିଆ ଆମେ କହିପାରିବା ପାକିସ୍ତାନ ଭଳିଆ ଭାରତର କେବେ ଚିନ୍ତାଧାରା ନୁହେଁ। ପାକିସ୍ତାନ ଓସାମା ବିନ୍ ଲାଦେନକୁ କହୁଛି ଜଣେ ଶହୀଦ ବୋଲି, ପାକିସ୍ତାନ ସମସ୍ତ ପ୍ରକାର ସନ୍ତ୍ରାସବାଦୀ ଯିଏକି ୟୁନାଇଟେଡ୍ ନେସନ୍ ଯାହାକୁ ଡେଜିଗ୍ନେଟେଡ୍ ସନ୍ତ୍ରାସବାଦୀ କରୁଛି ସିଏ ଆକ୍ଚୁଆଲି ପାକିସ୍ତାନ ମାଟି ଭିତରୁ ବାହାରୁଛି, କିମ୍ବା ପାକିସ୍ତାନ ତାକୁ ଫାଇନାନ୍ସ ଦେଉଛି, ବାକି ସପୋର୍ଟ କରୁଛି, ଅଲଗା ପ୍ରକାର କଥା ବି ପାକିସ୍ତାନ ତରଫରୁ ତାକୁ ସାହାଯ୍ୟ ଆସୁଛି। ତେଣୁ ପାକିସ୍ତାନ ଯେଉଁ କହୁଛି କି ପାକିସ୍ତାନ ଅପୁପାଏଡ୍ କାଶ୍ମୀର ଏରିଆର ଲୋକମାନଙ୍କୁ ସମସ୍ତ ପ୍ରକାର ଭୋଟିଂ କରାଯାଉ କି ସେମାନେ ଚାହୁଁଛନ୍ତି କାହା ସପକ୍ଷରେ ରହିବା ପାଇଁ, ତେଣୁ ଆମେ ୟୁନାଇଟେଡ୍ ନେସନ୍ ଜେନେରାଲି ଆସେମ୍ବଲି ପାଖରେ ରିକ୍ୱେଷ୍ଟ କରୁଛୁ, କିମ୍ବା ଆମେ ଏଇ ଜିନିଷ କହିବା ପାଇଁ ଚାହୁଁଛୁ କି ପାକିସ୍ତାନ ଅପୁପାଏଡ୍ କାଶ୍ମୀରରେ ଯେଉଁ ପାକିସ୍ତାନ ଅଛି ସେଇଟା ଭାରତର ଏରିଆ, ପାକିସ୍ତାନ ସେଇଟା ଇଲିଗାଲ୍ ଅପୁପାଏ କରୁଛି, ତେଣୁ ଯଥା ଶୀଘ୍ର ପାକିସ୍ତାନ ଅପୁପାଏଡ୍ କାଶ୍ମୀରକୁ ପାକିସ୍ତାନ ଛାଡ଼ିକି ଚାଲିଯିବା ପାଇଁ ଚେଷ୍ଟା କରୁ। ଆପଣ ଚିନ୍ତା କରୁଥିବେ କେଉଁ ଲେଭେଲ୍ର କଥା, ପାକିସ୍ତାନ ଚାହୁଁଥିଲା ବାକି ଯେଉଁ ପାର୍ଟ ଅଛି ଜାମ୍ମୁ କାଶ୍ମୀର କିମ୍ବା ପିୟୁକେକୁ ପୁରା ପାକିସ୍ତାନର ମିଶାଇବା ପାଇଁ, ବଟ୍ ଭାରତର ଡିପ୍ଲୋମାଟ ପାକିସ୍ତାନକୁ କହିଛନ୍ତି କିମ୍ବା ଇମ୍ରାନ ଖାନ୍ଙ୍କୁ କହିଛନ୍ତି ପାକିସ୍ତାନ ଅପୁପାଏଡ୍ କାଶ୍ମୀର ହିଁ ଛାଡ଼ିଦେବା ପାଇଁ ଭାରତକୁ, କାରଣ ଏଇଟା ଗୋଟେ ଆମେ କହିପାରିବା କ'ଣ ଭାରତରେ ଅଭିନ୍ନ ଅଙ୍ଗ। ତେଣୁ ଏ କଥାକୁ ମାନ୍ୟବର ରାଷ୍ଟ୍ରପତି ଆମେ କହିପାରିବା ଯେଉଁ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ ସେ ଯଥାଶୀଘ୍ର ବୁଝନ୍ତୁ। ତେଣୁ ଏସବୁ କଥାର କେଉଁଠି ନା କେଉଁଠି ଗୋଟେ ପ୍ରକାର ଆମେ ନିଶ୍ଚିତ କହିପାରିବା ପାକିସ୍ତାନ ଯେଉଁ ୱେରେ ଭାରତକୁ ଟାର୍ଗେଟ୍ କରିବା ପାଇଁ ବାହାରିଥିଲା, ତ ସେଇ ୱେ ତାକୁ ବର୍ତ୍ତମାନ ପାଇଁ ନିଜକୁ ଅଧିକା ଭାରି ପଡ଼ିଛି ନିଶ୍ଚିତ ଭାବରେ ଆମେ କହିପାରିବା। ହଁ, ଯେଉଁଟାକି ଭାରତ ତରଫରୁ ମାଙ୍ଗ ହେଇଛି କିଛି ବି ଅଯଥାର୍ଥ କଥା ନୁହେଁ, ଆମେ ଅଲଗା କୌଣସି ଅଧିକା କଥା କିଛି କୁହାହେଇନି, ଯେଉଁଟାକି ପିୟୁକେ ଭାରତର ଅଙ୍ଗ ସେଇ କଥା ହିଁ ଭାରତର ଡିପ୍ଲୋମାଟ ଉଠାଇଛନ୍ତି ସ୍ନେହା ଦୁବେ କି ପାକିସ୍ତାନ ଅପୁପାଏଡ୍ କାଶ୍ମୀରକୁ ପାକିସ୍ତାନ ବର୍ତ୍ତମାନ ଛାଡ଼ିଦେବାର ଅଛି। ଆପଣଙ୍କ ପର୍ସନାଲ ମତାମତ ବି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଚ୍ୟାନେଲ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।